ନମସ୍କାର। ରଙ୍ଗର ପର୍ବ ହୋଲି ଆପଣମାନଙ୍କ ଜୀବନରେ ହସ, ଖୁସି, ପ୍ରେମର ରଙ୍ଗ ଭରିଦେଉ, ମହାପ୍ରଭୁଙ୍କ ନିକଟରେ ଶବ୍ଦରଙ୍ଗ ପରିବାର ତରଫରୁ ଏତିକି ବିନତି। ଆଜିର କବିତା "ଶବ୍ଦ ସହ ସନ୍ଧି ମୋର", କବି ହୀରକ ମିଶ୍ର। ଆବୃତ୍ତିରେ ମୁଁ ଜିତେନ୍ଦ୍ର ଭଞ୍ଜ। ମୋ ମସ୍ତିଷ୍କ ତା ନିଜ ସକ୍ଷମ ଅନୁଯାୟୀ ଅକ୍ଷରମାନଙ୍କୁ ଆଣି ପାଳି ପୋଷି ନିଜ ଦେହରେ ଜାଗା ଦେଇ ରଖିଥାଏ। ବିନମ୍ରତାର ସହ ହାତ ଯୋଡ଼ି କହିଲି ଦିନେ, ମୋର କିଛି ଜରୁରୀରୁ ଅତି ଜରୁରୀ କଥା କହିବାର ଅଛି। ତମେମାନେ ମୋ ପ୍ରତି ଟିକେ ସଦୟ ହୁଅ, ପାରିଲେ ଅନୁରକ୍ତ ହୁଅ। ମାତ୍ର ମୋ ଅଭିଯୋଗର ଫର୍ଦ୍ଦରେ ଶୃଙ୍ଖଳିତ ରହି ଅର୍ଥ ହୁଅ, ମୋ କଥା ଶୁଣୁଥାଅ। ମୋ କଥାରେ କଥା ନାହିଁ। ନିଆଁ, ପାଣି, ପବନ ଛଡ଼ା ଆଉ କିଛି ମୋର ଲୋଡ଼ା ନାହିଁ। କେଉଁ ନିରୀହ ତେଣେ ଚାହିଁଥିବ ନିରାଶାରେ, ତା ପାଇଁ ସ୍ୱର ହୁଅ, ତା ବିଦ୍ରୋହର ଧାର ହୁଅ। ଅସ୍ତ୍ରଠୁ ବଳି ନିରାରକ୍ତପାତରେ ଆଘାତ ଦିଅ, ଅନ୍ତର୍ଭେଦୀ ହୁଅ। ମୋ ପାଇଁ ନିର୍ଦ୍ଦେଶ ହୁଅ, ନିର୍ଦ୍ଦୟ ହୁଅ। ଭିତରର ନିର୍ଲଜପଣକୁ ମୋର ଅତି ନିର୍ମମ ଭାବେ ହତ୍ୟା କରିଦିଅ। ତେବେ ମୁଁ ଖୁସି ହେବି, ଡେଇଁବି ଆନନ୍ଦରେ। ମୁଁ କ'ଣ ଆଣିଥିଲି ରଙ୍ଗର ବେଶ? ବୋଳି ଦେଉଛି କିଏ ଆଣି କାହିଁ ଯେ ନୈରାଶ୍ୟର ହସ? ହସିବାକୁ ଚାହେଁ ନାଚି କୁଦି ଆନନ୍ଦର ହସ। ଜାଣିଲି ସେମାନେ ଡକାଡକି ହେଲେ, ମେଳି କଲେ। ଆଶ୍ଚର୍ଯ୍ୟ ହେଲି, ଥାଏ ସଂଘ ବୋଲି। ହଠାତ୍ ଗୋଟାଏ ସକାଳରେ ଅନୁଭବ ହେଲା, ମୂକ ହେଲିଣି ମୁଁ ଧୀରେ ଧୀରେ ଭିତରେ। ଶବ୍ଦମାନେ ସନ୍ଧି କରିଦିଅନ୍ତି ଖୁସି କରାଇବାକୁ ମୋତେ ନିଜ ନିଜ ଭିତରେ। ଅନୁତପ୍ତ ଏବେ, ଭୋଗୁନଥିଲି କାହିଁକି ଏ ଦୁର୍ଲଭତାକୁ, ହେତୁ ହେଲା ଦିନୁ ମୁଁ କେବେ।